ଜୟ ଜଗନ୍ନାଥ। ଆଜି ପହଞ୍ଚି ଯାଇଛୁ ପୁରୀର ସିଆ ବିଚ୍ରେ। ଦେଖନ୍ତୁ, ଏ ବିଚ୍ଟା ଗୋଟେ ଏମିତି ବିଚ୍, ଦେଖନ୍ତୁ, ଯେଉଁଠିକି ଆପଣଙ୍କ ମନଲୋଭା ଦୃଶ୍ୟ। ଥରେ ଆସିବେ ମାନେ ଆପଣଙ୍କ ଜମା ଇଚ୍ଛା ହେବନି କି ରିଟର୍ଣ୍ଣ ଯିବା ପାଇଁ। ଏଠି ଏମିତି ଗୋଟେ ଆସିବେ ସକାଳୁ ସକାଳୁ। ଆପଣ ଯେତେବେଳେ ପୁରୀ ଆସୁଛନ୍ତି, ପୁରୀରେ ଯେତେବେଳେ ଆସୁଛନ୍ତି, ସମୁଦ୍ରରେ ନିହାତି ଗାଧାନ୍ତୁ ଆଉ ସମୁଦ୍ରର ମନଲୋଭା ଦୃଶ୍ୟ ବି ଦେଖନ୍ତୁ। କେତେ ସୁନ୍ଦର ଲହଡ଼ି ଆସୁଛି ଦେଖନ୍ତୁ। ମାନେ ଦେଖିଲେ ଆପଣଙ୍କ ଇଚ୍ଛା ହିଁ ମାନେ ହେବନି ଘରକୁ ଯିବା ପାଇଁ। ଆଉ ଗାଧେଇବା ପାଇଁ ତ ବହୁତ ମଜା ଲାଗେ। ମୁଁ ଯେତେବେଳେ ଆସେ ନା, ଘଣ୍ଟେ ଘଣ୍ଟେ 2 ଘଣ୍ଟା ଲାଗେ ଗାଧାଏ। ଦେଖନ୍ତୁ, କେତେ ସୁନ୍ଦର ଲହଡ଼ି ଆସୁଛି ଦେଖନ୍ତୁ, ବହୁତ ଦୂରରୁ ଆସୁଛି। ଯେତେବେଳେ ଗାଧେଇବେ, ଦେଖିକି ଗାଧେଇବେ। ବେଶୀ ଭିତରକୁ ଯାଇକି ଗାଧେଇବେନି, କାହିଁକିନା ଭିତରୁ ବେଶୀ ଗଲେ ଢେଉ ଯେତେବେଳେ ଫେରେ ରିଟର୍ଣ୍ଣ ଯିବ, ଆପଣଙ୍କୁ ଟାଣି ନେଇ ପଳେଇବ। ମାନେ ବାଲି ପୁରା ତଳକୁ ନେଇକି ପଳେଇବ ଯେତେବେଳେ ଯାଉଥିବ। ତେଣୁ ଯେତେବେଳେ ଗାଧେଇବେ, ବେଶୀ ଭିତରକୁ ଯିବେନି, ଅଳ୍ପ ପାଖରେ ଗାଧେଇବେ। ଲୁଣ ପାଣି ମାନେ ବହୁତ ଲୁଣିଆ। ଆପଣ ଜାଣିଥିବେ, ସମୁଦ୍ର ପାଣି ବହୁତ ଲୁଣିଆ। ଆଜି ବି ଦେଖନ୍ତୁ, ମୁଁ ପୁରୀ ସିଆ ବିଚ୍ରେ ଅଛି। ଦେଖନ୍ତୁ, ବହୁତ ସାରା ମୁଁ ମୋ ସାଙ୍ଗମାନେ କିଛି ଯାଇଥିଲୁ, ପୁରୀରେ ବୁଲିଲୁ, ଜଗନ୍ନାଥ ଦର୍ଶନ କଲୁ। ତାପରେ ପଳେଇ ଆଇଲୁ ଆମେ ସମୁଦ୍ରରେ। ସମୁଦ୍ରରେ ଗାଧେଇବା ସମୟରେ ଦେଖନ୍ତୁ, ବହୁତ ସାରା ମଜା କଲୁ ଆମେ। ଦେଖନ୍ତୁ, ଆମେ ଗାଧେଇଲୁ, ସାଙ୍ଗସାଥି ମିଶି ଫଟୋ ଉଠେଇଲୁ। ଦେଖନ୍ତୁ, ଲହଡ଼ି ମାନେ ବହୁତ ବଢ଼ିଆ ଲାଗେ। ଲହଡ଼ି ଭାଙ୍ଗିବା ମାନେ ମୋତେ ବହୁତ ବଢ଼ିଆ ଭଲ ଲାଗେ। ଆଉ ବେଶୀ ଭିତରକୁ ଯିବେନି ଯେତେବେଳେ ଗାଧେଇବେ। ଲାଇଟ୍ ଯେତେବେଳେ ଗାଧେଇବେ ନା, ପୁରୀର ସବୁ ଯାଏଁ ଭଲ ଜାଗା ହେଉଛି ଲାଇଟ୍ ହାଉସ୍ ସେପଟକୁ ଟିକେ ପଳେଇବେ ଲେଫ୍ଟ ସାଇଡ଼୍କି। ସେଇ ଜାଗାଟା ବି ସବୁ ଯାଏଁ ଭଲ ଜାଗା। ସେଇଠି ଯିବେ ଆଉ ଗାଧେଇବେ। ସେଇ ଜାଗାଟା ବହୁତ ପରଫେକ୍ଟ ଜାଗା। ବେଶୀ ମାନେ ଖାଲ ଜାଗା ନୁହେଁ, ଉଞ୍ଚା ଜାଗା, ଠିକ୍ ପାଣି ଆପଣଙ୍କୁ ଠିକ୍ ରହିବ। ଦେଖନ୍ତୁ, କେତେ ସୁନ୍ଦର ଲହଡ଼ି, କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ। ବହୁତ ସାରା ଲୋକ, କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ। ବହୁତ ସାରା ଲୋକ ଦେଖିବେ, ଆପଣ ମାନେ ମନ ଶାନ୍ତି ହେଇଯିବ। ଯେତେବେଳେ ପୁରୀ ଆସିବେ, ସମୁଦ୍ରରେ ଗାଧେଇକି କେବେ ନ ଯାଆନ୍ତୁ। ସବୁବେଳେ ପୁରୀ ଆସିବେ ମାନେ ସମୁଦ୍ରରେ ଗାଧେଇ ଯାଆନ୍ତୁ, ଆପଣ ମନ ନିହାତି ଭଲ ଲାଗିବ। ଦେଖନ୍ତୁ, ବହୁତ ସାରା ଦୃଶ୍ୟ ଦେଖନ୍ତୁ। ବହୁତ ସାରା ଲୋକ ଆସିଛନ୍ତି, ବହୁତ ସାରା ଲୋକ ବୁଲୁଛନ୍ତି। ଦେଖନ୍ତୁ, କେତେ ଲୋକ ଠିଆ ହେଇଛନ୍ତି, ଫଟୋ, କ୍ୟାମେରା, ରିଲ୍ସ। ସୂର୍ଯ୍ୟ ଉଦୟ ଦେଖନ୍ତୁ। ଏଇଟା ସମୟ ମିନିମମ୍ 7ଟା 7:30 ପାଖାପାଖି ଆମେ ଆସିଥିଲୁ। ଆଉ ଏଠି ଶୁଣିଛି, କୁହନ୍ତି ସୂର୍ଯ୍ୟ ଯେତେ ଉଦୟ ହେବ, ଲହଡ଼ିର ତାପମାତ୍ରା ସେତେ ବଢ଼ିବ ବୋଲି କୁହନ୍ତି। ଦେଖନ୍ତୁ, କେତେ ଲୋକ କେମିତି ଖେଳୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ପିଲା ନା। ଏଠି ଆସିବ ମାନେ ଟୋଟାଲି ମନ ହେବନି ଯିବା ପାଇଁ। ବହୁତ ବଢ଼ିଆ ଜାଗା ଏଠି। ଦେଖନ୍ତୁ, ବାଲି ସେପଟେ ପୁରା ବାଲିଟା ଗୋଟେ ଆଗକୁ। ଦେଖନ୍ତୁ, ଉଟ ବୁଲୁଛି ଏଠି। ଉଟ ହେଉଛି ଏଇ ଦେଖନ୍ତୁ ଉଟ। ଏ ଉଟରେ ବସିବା ପାଇଁ ମୁଁ ପଚାରୁଥିଲି ସେ ଭାଇକି, କହିଲେ 50 ଟଙ୍କା ଦରକାର ପାଇଁ ପଡ଼ିବ। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ଆମେ ଆସିଥିଲୁ, ବହୁତ ସାରା ଏନ୍ଜୟ କଲୁ। ଆଉ ଏଠିକି ପୁରୀକି ଆସିବେ ମାନେ ଆପଣ ଗାଁ ବି ଭୁଲିଯିବେ, ସବୁ କଥା ଭୁଲିଯିବେ। ମାନେ ଏତେ ମାନେ ମନଲୋଭା ଦୃଶ୍ୟ କୁହନି। ପୁରୀ ଆସିବ ମାନେ ନା, ବହୁତ ମାନେ ମନ ହେବନି ଘରକୁ ଯିବା ପାଇଁ, ଏତେ ସୁନ୍ଦର। ଦେଖନ୍ତୁ, ଲହଡ଼ି କେତେ ସୁନ୍ଦର ଆସୁଛି। ମାନେ ହଜାର ହଜାର ଲୋକ, ହଜାର ହଜାର ଲୋକ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି। ଦେଖ, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ବି ଆସୁଛନ୍ତି, ପୁରୀ ସିଆ ବିଚ୍ରେ ଗାଧେଇ ପାଧେଇକି ଏନ୍ଜୟ କରି ସମସ୍ତେ ଯାଉଛନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ସମସ୍ତେ ଭିଡ଼ିଓଟି ଦେଖୁଥିବେ ଯଦି, ଭିଡ଼ିଓଟି ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରୀ ଆସନ୍ତୁ, ସମସ୍ତେ ବୁଲନ୍ତୁ ଆଉ ସମସ୍ତେ ଏନ୍ଜୟ କରିକି ଯାଆନ୍ତୁ। କେହି ବି ଜମା ଚାନ୍ସ ଛାଡ଼ନ୍ତୁ ନାହିଁ। ଦେଖନ୍ତୁ, ଆମେ ଗାଧେଇଲା ବେଳେ ଗୋଟେ ମାଛ ବି ପାଇଥିଲୁ। ଦେଖନ୍ତୁ, ଏଇଟା କି ମାଛ ଜାଣି, ସମୁଦ୍ରୀ ମାଛ ଗୋଟେ ପାଇଥିଲୁ। ଦେଖନ୍ତୁ, ପୁରା ଏଠି ଶୁଖିଲା। ଦେଖ, କେତେ ଲୋକ ବସିଛନ୍ତି ଦେଖନ୍ତୁ ଏଠି। ଛୋଟ କତରୁ ପିଲାମାନେ ବସିଛନ୍ତି, ଖେଳୁଛନ୍ତି। ହଁ, ଯେତେବେଳେ ଆଉ ଯେତେବେଳେ ଆମେ ଗାଧେଇ ପାଧେଇ ଯାଉଛନ୍ତି, ଶୁଖିଲାରେ ଆମେ ରଖି ଯାଉଛନ୍ତି ପ୍ୟାଣ୍ଟ, ସାର୍ଟ, ବ୍ୟାଗ, ଯାହା ବି ଆପଣ ରଖୁଛନ୍ତି, ସେଠି ଗୋଟେ ଲୋକ ଜଗେଇ ଯାଆନ୍ତୁ। ନହେଲେ ଏଠି ଚୋରି ଚାରି ବହୁତ ହେଇଯାଉଛି। ତେଣୁ କେବେ ଜିନିଷପତ୍ର ଛାଡ଼ିକି ଗାଧେଇବା ପାଇଁ ଯିବେନି। ଯେକୌଣସି ମାନେ ଜିନିଷ ଯଦି ଆପଣ ରଖୁଛନ୍ତି, କାହାକୁ ଜଣକୁ ବସେଇ ଦେଇ ଯାଆନ୍ତୁ। ଆଉ ଗୋଟେ କଥା, ରୂପା ଜିନିଷ ପିନ୍ଧିକି ଗାଧାଗାଧି କରନ୍ତୁନି, କାହିଁକିନା ରୂପା ଜିନିଷ ପିନ୍ଧିକି ଗାଧେଇଲେ ରୂପା କଳା ପଡ଼ିଯିବ ବୋଲି ମୁଁ ଶୁଣିଥିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।